ହଠାତ୍ ଏକ ପ୍ରଚଣ୍ଡ ଶବ୍ଦରେ କେବଳ ବାଲେଶ୍ୱର ସହର ନୁହେଁ, ବରଂ ସମଗ୍ର ବିଶ୍ୱ ଆଚମ୍ବିତ ହୋଇଯାଇଥିଲା। ଏହା କୌଣସି ସିନେମାର କାହାଣୀ ନଥିଲା, ବରଂ 2023 ମସିହା ଜୁନ୍ 2 ତାରିଖରେ ବାହାନଗାଠାରେ ହୋଇଥିବା ଟ୍ରେନ୍ ଟ୍ରାଜେଡିର ଦୃଶ୍ୟ। ସେ ସମ୍ପର୍କରେ ମୋର କବିତା। କରାଳ ସାଜିଲା କରମଣ୍ଡଳ, ଘେନିଗଲା ବହୁ ପ୍ରାଣ। ଅକାଳରେ କେତେ ଜୀବନ ଝରିଲା, ତୁମେ ନ୍ୟାୟ ଦିଅ ଭଗବାନ। ଛାତି ଥରା ସେଇ ଶୁକ୍ରବାର ରାତି ଭାଙ୍ଗିଦେଲା ସବୁ ସ୍ୱପ୍ନ। ମଥାରୁ କାହାର ପୋଛିଲା ସିନ୍ଦୁର, କାହାର କୋଳ କରିଦେଲା ଶୂନ୍ୟ। କି ପାପ କରିଲା ନିଷ୍ପାପ ଶିଶୁଟି, ହାରିଲା ତାର ଜୀବନ? ମାର ଆଖିରୁ ଲୁହ ଶୁଖୁନାହିଁ, ସେ ଝୁରୁଛି ତା ଗଣ୍ଠି ଧନ। ସଂସାର ସାଥୀକୁ ହରାଇ ସ୍ୱାମୀଟି ଲୋତକରେ ଆଖି ପୂର୍ଣ୍ଣ। କେମିତି ଗଡ଼ିବ ତା ସଂସାର ରଥ, ପଚାରୁଛି ଆଜି ମନ। ବାହୁନି ବାହୁନି କାନ୍ଦୁଛି ବାପାଟି, ହେଉଛି ସେ ଚେତା ଶୂନ୍ୟ। ତା ଧନକୁ ଟିକେ ଖୋଜି ଦେବା ପାଇଁ କରୁଛି ସେ ନିବେଦନ। ଭଉଣୀ ଆଖିରୁ ଲୁହ ଶୁଖୁନାହିଁ, ଭାଇ ପାଖେ ତାର ମନ। କାହାକୁ ସେ ଆଉ ବାନ୍ଧିବ ରାଖୀ ଗହ୍ମା ପୁନେଇର ଦିନ? ଏତେ ନିଷ୍ଠୁର କାହିଁକି ସାଜିଲ, କାହିଁ ଏତେ ଅଭିମାନ? କି ଦୋଷରେ ପ୍ରଭୁ ଦଣ୍ଡିତ କଲ, ପଚାରୁଛି ଆଜି ମନ। ଉତ୍ତର ଅଛି କି ତୁମ ପାଖେ ପ୍ରଭୁ, ଦେଇ ରଖିଦିଅ ମାନ। ସଂସାରେ ରହିବ ତୁମ ଯଶ କୀର୍ତ୍ତି, ରହିଯିବ ବଡ଼ପଣ। ତୁମେ ନ୍ୟାୟ ଦିଅ ଭଗବାନ, ତୁମେ ନ୍ୟାୟ ଦିଅ ଭଗବାନ।